अभिजीत ଆଉ ଦୁନିଆରେ ନାହିଁ। ଅଭିଜିତ ଦୁନିଆ ରହୁନାହାନ୍ତି ତାହେଲେ ମୁଁ କାହିଁକି ଦୁନିଆ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି ମୁଁ ସେଇ ଦୁନିଆକୁ ଚାଲିଯିବି। କେଇଟା ମୁହୂର୍ତ୍ତ ଭିତରେ ଏ ଓଡ଼ିଶା ଜଳି ପୋଡ଼ି ମୁଠିଏ ପାଉଁଶ ହେଇଯିବ। ବୁଝେଇବି କି ସାନ୍ତ୍ୱନା ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। କଣ ତମେ ମତେ ବୁଝେଇବ? କି ସାଧନା ତମେ ମତେ ଦବ? ମୋ ଅଭିଜିତ ଛଡ଼ା ମୁଁ ଆଉ କିଛି ବୁଝିବିନି, କିଛି ଶୁଣିବିନି। ଆମେ ଦୁହେଁ ଦୁଃଖୀ କଥା ଦେଇଥିଲୁ ଏ ଜନ୍ମଟା ଆମେ ସାଙ୍ଗ ହେଇକି ବଞ୍ଚିବୁ, ମରିବୁ ଆମେ ସାଙ୍ଗ ହେଇକି ମରିବୁ। ମତେ ଛାଡ଼ିକି ସେ କୁଆଡ଼େ ଚାଲିଯିବେ? ଝାଲା ସେ କଥା କେବଳ ସେ ଉପରବାଲାକୁ ଜଣା। ପୋଲିସ ଲୋକମାନଙ୍କ ସହିତ ମିଶି ନଦୀ ଭିତରେ ଖୋଜାଖୋଜି କଲେ। ଡ୍ରାଇଭର ଡେଡ୍ ବଡି ସହିତ ଅଭିଜିତ ବାପାଙ୍କର ଡେଡ୍ ବଡି ମଧ୍ୟ ପାଇଲେ। ହେଲେ ଅଭିଜିତର କିଛି ବି ପତ୍ତା ମିଳିନି। ଶେଷରେ ପୋଲିସ ଏ ନିଷ୍ପତ୍ତିରେ ପହଞ୍ଚିଲା ଯେ ଅଭିଜିତ ଆଉ ଦୁନିଆରେ ନାହିଁ। ଅଭିଜିତ ଦୁନିଆ ରହୁନାହାନ୍ତି ତାହେଲେ ମୁଁ କାହିଁକି ଦୁନିଆ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି ମୁଁ ସେଇ ଦୁନିଆକୁ ଚାଲିଯିବି। ଧର ସବୁ କିଛି ଠିକ ହେଇଯିବ। କଣ ଆଉ ଠିକ ହେଇଯିବ? ମୋ ଅଭିଜିତ କଣ ମୋ ପାଖକୁ ଫେରି ପାରିବେ? ଅଭିଜିତ ମଙ୍ଗଳ ମନାସି ମୁଁ କଣ ହାତରେ ଆଉ ଶଙ୍ଖା ପିନ୍ଧି ପାରିବି? ଅଭିଜିତ ଆୟୁଷ କମଳା କରି ମୁଁ କଣ ମଥାରେ ଆଉ ସିନ୍ଦୁର ପିନ୍ଧି ପାରିବି? ନାଇଁ ଆକାଶ ଭାଇ, ମରିବାଟା ମୋ ପାଇଁ ଶେଷ ରାସ୍ତା। बाबा आओ कहा से तो मो बागर हो हेले बाबा अभिजित छड़ा मो पे दुनिया रो किए समान होबो कहा को तमे जय कहिबो क्या तू जय कहि ता तो मुझे संधान मिल दे तू कहा ये परिस्थिति को बहुत करिबे को ता छड़ा तो तुरा मंगला कन्या 24 घंटा भीतर 24 घंटा भीतर तो बागर होबा निहात जरूरी बा शहर दिवा वो सब बंधु बांधव खबर पठी सारिती समस्त तो भाई पूरा भलो भलो सुनान अछि देवा पूरा भलो